ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ କେବଳ ତିନି ପଦରେ ଏପରି ଗୋଟେ ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ ବିଷୟରେ କହିବାକୁ ଯାଉଛୁ, ଯାହା କୌଣସି ବି ବ୍ୟକ୍ତିକୁ କେବଳ 5 ମିନିଟ୍ ଭିତରେ ହିଁ ଆପଣଙ୍କ ଗୋଲାମ ବନେଇଦେବ। ଆପଣ ସେ ବ୍ୟକ୍ତିକୁ ଯାହା ବି କହିବେ, ସେ ବ୍ୟକ୍ତି ସେଇଆ ହିଁ କରିବ। ଆପଣ ବସ୍ କହିଲେ ବସିବ, ଆପଣ ଉଠ୍ କହିଲେ ଉଠିବ। ଫ୍ରେଣ୍ଡସ୍, ଏ ମନ୍ତ୍ରର ବିଶେଷତ୍ୱ କ'ଣ ଆପଣ ଜାଣନ୍ତି? ପ୍ରଥମତଃ, ଏ ମନ୍ତ୍ରଟି ଗୋଟେ ସିଦ୍ଧ ମନ୍ତ୍ରଟିଏ, ତେଣୁ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ଏ ମନ୍ତ୍ରକୁ ସିଦ୍ଧ କରିବାକୁ ମଧ୍ୟ ପଡ଼ିବନି। ଆଉ ଦ୍ୱିତୀୟରେ, ଏହାକୁ ଆପଣ ନିଜ ପ୍ରେମ ପାଇଁ ତ ପ୍ରୟୋଗ କରିପାରିବେ, ତା ଛଡ଼ା କାହା ପାଖରୁ କୌଣସି କାମକୁ ହାସଲ କରିବା ପାଇଁ ମଧ୍ୟ ଆପଣ ଏ ମନ୍ତ୍ରକୁ ପ୍ରୟୋଗ କରିପାରିବେ। ବିଶେଷ କରି ଇଣ୍ଟରଭ୍ୟୁ ଆଦିରେ ସଫଳତା ପାଇବା ପାଇଁ ବା କୌଣସି ସରକାରୀ ବେସରକାରୀ କାମକୁ ହାସଲ କରିବା ପାଇଁ ଏ ମନ୍ତ୍ରକୁ ଆପଣ ପ୍ରୟୋଗ କରିପାରିବେ। ଏ ମନ୍ତ୍ରକୁ ଆପଣ ଜପ କରିବା ପରେ ଆପଣ ଯାହା ସାମ୍ନାରେ ବି ଏ ମନ୍ତ୍ରକୁ ଜପ କରୁଥିବେ, ସେ ବ୍ୟକ୍ତିର ମାଇଣ୍ଡ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ କଣ୍ଟ୍ରୋଲକୁ ଆସିଯିବ। ଆଉ ଏହାପରେ ଆପଣ ସେ ବ୍ୟକ୍ତି ପାଖରୁ ଯାହା ବି ଚାହିଁବେ, ସେ ବ୍ୟକ୍ତି ଆପଣଙ୍କୁ ସେଇଆ ହିଁ ଦେବ। ଫ୍ରେଣ୍ଡସ୍, ଏ ବଶୀକରଣ ମନ୍ତ୍ରଟି ଏକ ତୁରନ୍ତ ପ୍ରଭାବ ପକାଉଥିବା ଗୋଟେ ଶକ୍ତିଶାଳୀ ମନ୍ତ୍ରଟିଏ। ତେବେ ଆସନ୍ତୁ, ଆଉ ଡେରି ନକରି ସେ ମନ୍ତ୍ର ଏବଂ ମନ୍ତ୍ରର ପ୍ରୟୋଗ ବିଧି ବିଷୟରେ ଜାଣିନେବା। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏଇଭଳି ଭିଡ଼ିଓ ଦେଖିବାରେ ରୁଚି ରଖୁଥାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ଟିଏ ନିଶ୍ଚୟ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଆପଣ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ର ଏବଂ ଏ ମନ୍ତ୍ରର ପ୍ରୟୋଗ ବିଧି ବିଷୟରେ ଜାଣିବା ପୂର୍ବରୁ ଆପଣମାନେ କିନ୍ତୁ ଗୋଟେ କଥାକୁ ଜାଣି ରଖନ୍ତୁ, ଯେଉଁ ଜିନିଷରେ ଆପଣଙ୍କର ଅଧିକାର ନାହିଁ ବା ଯେଉଁ ଜିନିଷକୁ ପାଇବାର ଆପଣ ହକଦାର ନୁହନ୍ତି, ସେ ଜିନିଷ ପାଇଁ ଆପଣ ଏ ମନ୍ତ୍ରକୁ କେବେ ବି ପ୍ରୟୋଗ କରନ୍ତୁ ନାହିଁ। କାହିଁକିନା ଏମିତିରେ ସେ ଜିନିଷ ଆପଣଙ୍କୁ ମିଳିଲେ ମଧ୍ୟ ତାହା ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ନଥାଏ। ତେଣୁ ଯାହା ୱାଜିବ ଆଉ ଯାହା ପାଇବାକୁ ଆପଣ ହକଦାର ଅଟନ୍ତି, କେବଳ ସେଥିପାଇଁ ହିଁ ଆପଣ ଏ ମନ୍ତ୍ରକୁ ପ୍ରୟୋଗ କରନ୍ତୁ। ତେବେ ଆପଣ ଏ ମନ୍ତ୍ରକୁ କେମିତି ପ୍ରୟୋଗ କରିବେ, ତାକୁ ଟିକେ ଭଲ ଭାବରେ ବୁଝି ନିଅନ୍ତୁ। ମାନିନିଅ, ଆପଣ କାହା ପାଖରୁ କୌଣସି କାମକୁ ହାସଲ କରିବାକୁ ଚାହୁଁଛନ୍ତି ବା କାହାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ କ'ଣ କରିବେ ନା, ଆପଣ ସେ ବ୍ୟକ୍ତି ସାମ୍ନାରେ ଏ ମନ୍ତ୍ରକୁ ମନେ ମନେ କେବଳ 100 ଥର ଉଚ୍ଚାରଣ କରିନେବେ। ଆଉ ଏ ମନ୍ତ୍ର ଉଚ୍ଚାରଣ କରିବା ପରେ ଆପଣ ସେ ବ୍ୟକ୍ତିକୁ ଯାହା କହିବେ, ସେ ବ୍ୟକ୍ତି ସେଇଆ ହିଁ କରିବ। ତେବେ ମନ୍ତ୍ରକୁ ଖୁବ୍ ଧ୍ୟାନ ଦେଇକି ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ହୁମ୍ ଫଟ୍, ଓମ୍ ହୁମ୍ ଫଟ୍, ଓମ୍ ହୁମ୍ ଫଟ୍।